ଗୋଟିଏ ଗାଁରେ ଜଣେ ଚାଷୀ ରହୁଥିଲା। ଚାଷୀଟି ତା'ର ଜମିରେ ଚଣା ଚାଷ କରୁଥିଲା। ଚାଷୀଟିର ଜମିରେ ଭଲ ଚଣା ହେଉଥିବାରୁ ତା'ର ବେଶ୍ 2 ପଇସା ଲାଭ ହେଉଥିଲା ଏବଂ ସେଥିରେ ତା'ର ପରିବାର ଚଳି ଯାଉଥିଲା। କିନ୍ତୁ ତା'ର ଦୁର୍ଭାଗ୍ୟର ଦିନ ଚାଲି ଆସିଲା। ତା'ର ଜମିରୁ ସବୁଦିନ କେହି ଚଣା ଖାଇ ଯାଉଥିଲା। କିଏ ଚଣା ଖାଇଯାଉଛି ସେ ସମ୍ପର୍କରେ ଚାଷୀ କିଛି ବି ଜାଣିପାରୁ ନଥିଲା। ଚଣା କିଏ ଖାଉଛି ଜାଣିବା ପାଇଁ ଚାଷୀଟି ଥରେ ରାତିରେ ଆସି ନିଜ ଜମି ନିକଟରେ ଜଗି ରହିଲା। ରାତି ବେଳକୁ ବେଳ ଘନ ହେଉଥାଏ। ଯେମିତି ରାତି ଅଧିକ ହୋଇଛି। ଆକାଶ ମାର୍ଗରୁ ଏକ ଶବ୍ଦ ସୃଷ୍ଟି ହେଲା। ଚାଷୀ ଏହି ଶବ୍ଦ ପ୍ରତି କାନେଇଲା। ଆକାଶ ମାର୍ଗରୁ ଏକ ଉଡ଼ନ୍ତା ହାତୀ ଆସି ଚଣା କିଆରୀରେ ଓହ୍ଲାଇଲା। ଚଣା କିଆରୀରେ ଉଡ଼ନ୍ତା ହାତୀଟି ଓହ୍ଲାଇ ଚଣା ଖାଉଥିବାର ଚାଷୀଟି ଦେଖିଲା। ତେଣୁ ତାକୁ ଆଉ ବୁଝିବାକୁ ବାକି ରହିଲାନି ଯେ ଏହି ଉଡ଼ନ୍ତା ହାତୀଟି ସବୁ ଚଣା ଖାଇଯାଉଛି। ହାତୀଟି ଚଣା ଖାଇବାରେ ଲାଗିଥାଏ। ଚାଷୀଟି ଛପି ଛପି ଯାଇ ହାତୀର ଲାଞ୍ଜକୁ ଧରି ପକାଇଲା। ଚାଷୀ ତା'ର ଲାଞ୍ଜକୁ ଧରିବା କଥା ହାତୀଟି କିନ୍ତୁ କିଛି ଜାଣିପାରି ନଥିଲା। ହାତୀ ଚଣା ଖାଇ ସାରି ପୁଣି ଆକାଶ ମାର୍ଗକୁ ଉଡ଼ିଗଲା। ହାତୀଟି ଯାଇ ସ୍ୱର୍ଗରେ ପହଞ୍ଚିଲା। ସ୍ୱର୍ଗରେ ପହଞ୍ଚି ଦେଖିଲା ବେଳକୁ ତା ଲାଞ୍ଜରେ ଜଣେ ମଣିଷ ଝୁଲିଛି। ଏହା ଦେଖି ହାତୀଟି ଚାଷୀକୁ ପଚାରିଲା, ତୁ କିଏ ଏବଂ କାହିଁକି ମୋ ଲାଞ୍ଜରେ ଏମିତି ଓହଳି ରହିଛୁ? ହାତୀଟି କଥା ଶୁଣି ଚାଷୀ କହିଲା, ମୁଁ ଗରିବ ଲୋକ ଆଜ୍ଞା। ତମେ ମୋ ଚାଷ ଖାଇଗଲ। ଏବେ ମୁଁ କରିବି କ'ଣ ଓ ମୋ ପରିବାର କେମିତି ପୋଷା ହେବ? ମୁଁ କେମିତି ଓ କ'ଣ ଖାଇ ବଞ୍ଚିବି? ତେଣୁ ମୁଁ ତମ ଲାଞ୍ଜ ଧରି ତମ ସାଙ୍ଗରେ ଚାଲି ଆସିଲି। ତେଣିକି ମୋତେ ମାରିଲେ ମାରିବ, ରଖିଲେ ରଖିବ। ତମ ଇଚ୍ଛା କହି ଚାଷୀଟି କାନ୍ଦିବାକୁ ଲାଗିଲା। ଏହାପରେ ହାତୀଟି ତାକୁ ପାଖକୁ ଡାକିଲା। ହାତୀଟି ସଙ୍ଗେ ସଙ୍ଗେ ଚାଷୀଟିକୁ କିଛି ସୁନା ଟଙ୍କା ଧନ ଦେଇ କହିଲା, ଏ ସୁନା ଟଙ୍କା ତମେ ପିଢ଼ି ପରେ ପିଢ଼ି ଆରାମରେ ଚଳିବ ଏବଂ ତମର ଆଉ ଅଭାବ ରହିବ ନାହିଁ। ହାତୀଟି ଚାଷୀକୁ ସୁନା ଟଙ୍କା ଧନ ଦେଇ ନିଜେ ପୁଣି ଆସି ତା ଘର ନିକଟରେ ଛାଡ଼ି ଦେଇ ପୁଣି ସ୍ୱର୍ଗକୁ ଫେରିଗଲା। ସ୍ୱର୍ଗକୁ ଫେରିଯିବାର ପୂର୍ବରୁ ହାତୀଟି ଚାଷୀକୁ କହିଲା, ବ୍ୟସ୍ତ ହେବନି, ମୁଁ ମଝିରେ ମଝିରେ ତମ କିଆରୀକୁ ଚଣା ଖାଇବାକୁ ଆସିବି ଏବଂ କିଛି ଅଭାବ ଅସୁବିଧା ପଡ଼ିଲେ ମୋତେ ଜଣାଇବ। ମୁଁ ତମର ଅସୁବିଧା ଦୂର କରିବି। ଏହା କହି ହାତୀଟି ପୁଣି ଆକାଶ ମାର୍ଗକୁ ଉଡ଼ିଗଲା। କିଛି ଦିନ ଗଲା। ଚାଷୀଟି ଆଉ ପୂର୍ବ ଭଳି ଗରିବ ନଥିଲା। ଚାଷୀଟି ହଠାତ୍ ଧନୀ ହୋଇଗଲା। ଗାଁ ଲୋକେ ଏହାର କିଛି ରହସ୍ୟ ଜାଣିପାରିଲେ ନାହିଁ। ଚାଷୀଟି ହଠାତ୍ ସାହୁକାର କେମିତି ହୋଇଗଲା? ଚାଷୀଟି କେମିତି ଧନୀ ହୋଇଗଲା? ଗାଁ ଲୋକେ ଏହାର ରହସ୍ୟ ଜାଣିବାକୁ ଚାହିଁଲେ। ଚାଷୀଟି ସମସ୍ତ ବୃତ୍ତାନ୍ତ ଗାଁ ଲୋକଙ୍କ ନିକଟରେ ଗପିଲା। ଚାଷୀଟି ସାହୁକାର ହୋଇଯିବା ପରେ ମଧ୍ୟ ତା'ର ଆଉ ଧନ ପାଇଁ ଲୋଭ ବଳିଲା। ସେ ହାତୀଠାରୁ ଆଉ ଧନ ଆଣିବା ପାଇଁ ମନେ ମନେ ଚିନ୍ତା କରୁଥିଲା। ଏହି ସମୟରେ ଗାଁ ଲୋକେ ଚାଷୀଟିକୁ ସେମାନଙ୍କୁ ମଧ୍ୟ ଉଡ଼ନ୍ତା ହାତୀ ଦେଖାଇ ଦେବାକୁ କହିଲେ। ଚାଷୀ କହିଲା, ଆସନ୍ତାକାଲି ରାତିରେ ହାତୀ ପୁଣି ଆସିବ। ଆମ କ୍ଷେତ ନିକଟରେ ଜଗି ବସିଥିବା ହାତୀଟି ଆସିଲେ ଆମେ ତା ଲାଞ୍ଜ ଧରି ଓହଳି ପଡ଼ିବା ଏବଂ ତା ସାଥିରେ ସ୍ୱର୍ଗକୁ ଯିବା। ସ୍ୱର୍ଗକୁ ଗଲା ପରେ ହାତୀ ଆମକୁ ଆଉ ଧନ ଦେବ। ଚାଷୀଟିର କହିବା ଅନୁସାରେ ରାତିରେ ଗାଁ ଲୋକେ ଓ ଚାଷୀ ବିଲରେ ଜଗି ବସିଲେ। ହାତୀଟି ପୁଣି ବିଲକୁ ଚଣା ଖାଇବାକୁ ଆସିଲା। ହାତୀଟି ଚଣା ଖାଇ ଉଡ଼ିଯିବାକୁ ଉଦ୍ୟତ ହେଉଥିବା ବେଳେ ଚାଷୀଟି ଦୌଡ଼ି ଦୌଡ଼ି ଯାଇ ହାତୀର ଲାଞ୍ଜକୁ ଧରି ପକାଇଲା। ଏହାପରେ ଗାଁ ଲୋକମାନେ ବିକଳ ହୋଇ ପଡ଼ିଲେ ଓ ସ୍ୱର୍ଗକୁ ଯିବା ପାଇଁ। ସେମାନଙ୍କ ମଧ୍ୟରୁ ଜଣେ ହାତୀ ଲାଞ୍ଜ ଧରି ଓହଳି ରହିଥିବା ଚାଷୀର ଗୋଡ଼କୁ ଧରି
ପକାଇଲା। ଆଉ ଜଣେ ତା'ର ଗୋଡ଼କୁ ଧରିଲା। ଆଉ ଜଣେ ତା'ର ଗୋଡ଼କୁ ଧରିଲା। ଏମିତି ଜଣକ ଗୋଡ଼କୁ ଜଣେ ଧରି ସମସ୍ତେ ଆକାଶ ମାର୍ଗରେ ଉଡ଼ିଲେ। କ୍ରମଶଃ ହାତୀଟି ସ୍ୱର୍ଗ ଅଭିମୁଖେ ଯାତ୍ରା କରୁଥାଏ। ସ୍ୱର୍ଗ ଆଉ ଅଳ୍ପ ବାଟ ବାକି ଥାଏ। ଏହି ସମୟରେ ଜଣେ ଲୋକ ଚାଷୀକୁ କହିଲା, ଆମେ ସ୍ୱର୍ଗକୁ ଗଲା ପରେ ହାତୀକୁ ଆମେ କେତେ ଧନ ମାଗିବା? ଚାଷୀଟି ସଙ୍ଗେ ସଙ୍ଗେ ଦୁଇ ହାତକୁ ଦେଖାଇ କହିଲା, ଏତେ ମାଗିବା। ଏହି ସମୟରେ ହାତ ଦୁଇଟି ଛାଡ଼ି ଦେଇଥିବାରୁ ଚାଷୀଟି ଆକାଶର ତଳକୁ ଗଳି ପଡ଼ିଲା ଏବଂ ସମସ୍ତେ ଚାଷୀଟି ସହିତ ତଳକୁ ଖସି ପଡ଼ି ମରିଗଲେ। ଚାଷୀଟି ଓ ଗାଁ ଲୋକେ ଅଧିକ ଲୋଭ କରିବାରୁ ତା'ର ଫଳ ଭୋଗିଲେ। ତେଣୁ ଏଥିରୁ ଆମେ ଶିକ୍ଷା ପାଇଲୁ ଯେ ଅଧିକ ଲୋଭ କେବେ ମନୁଷ୍ୟ ପାଇଁ ଭଲ ନୁହଁ। ଅଧିକ ଲୋଭରୁ ସଦାବେଳେ ମୃତ୍ୟୁ ହିଁ ହୋଇଥାଏ।